ଆପଣ ବର୍ତ୍ତମାନ ସିଧାଦୃଶ୍ୟ ଦେଖୁଛନ୍ତି କେନ୍ଦ୍ର ପ୍ରଧାନ ସମଲେଶ୍ୱରୀ ମନ୍ଦିର ନିକଟରେ ପହଞ୍ଚି ଯାଇଛନ୍ତି ଏବଂ କିଛି ସମୟ ପରେ ସେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଜାଣିଥିବେ ଆପଣ ଆଜି ମୃଣ୍ମୟୀ ବା ମଣ୍ଡପରେ ଆଜି ମହାନବମୀ, କିନ୍ତୁ ମନ୍ତ୍ରୀ ଆଜି ସିଧାସଳଖ ମନ୍ଦିରକୁ ଆସିଛନ୍ତି। ମା ସମଲେଇଙ୍କର ଦର୍ଶନରୁ ହିଁ ଆଜି ତାଙ୍କର ଦିନ ଆରମ୍ଭ ହେବ ଏବଂ ଓଡ଼ିଶା ଗସ୍ତର ଆଜି ଆମେ କହିପାରିବା ତୃତୀୟ ଦିନ ମନ୍ତ୍ରୀଙ୍କର। ଏବଂ ଗତକାଲି ଆପଣ ଦେଖିଥିଲେ ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପ ଏବଂ ମନ୍ଦିର ମନ୍ତ୍ରୀ ବୁଲିଥିଲେ ଏବଂ ଆଜି ସିଧାସଳଖ ସମ୍ବଲପୁର ଜିଲ୍ଲାରେ ଆସିକି ପହଞ୍ଚିଛନ୍ତି ଏବଂ ସମ୍ବଲପୁରର ପ୍ରସିଦ୍ଧ ମା ସମଲେଇଙ୍କ ବା ସମଲେଶ୍ୱରୀ ମନ୍ଦିରରେ ଆଜି ମାଆଙ୍କର ଦର୍ଶନ କରିବା ପରେ ଏହିଠାରୁ ଅନ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଆଜି ଭାଇଚୁନ୍ତିଆ ଯେଉଁ ପର୍ବରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ସାମିଲ ହେବେ। ଏହି କୁସ୍ତପଡ଼ା ମନ୍ଦିରରୁ ଅଳ୍ପ ଦୂରରେ ହିଁ ସେ ସ୍ଥାନ ଅବସ୍ଥିତ, ସେଠାକୁ ଯିବେ ଏବଂ ତା ପରବର୍ତ୍ତୀ ସମୟରେ ମୋ ମାଟି ମୋ ଦେଶ ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଯାହା ଦୃଶ୍ୟ ଦେଖୁଛନ୍ତି ଆପଣ ଯେ ମନ୍ତ୍ରୀ ପହଞ୍ଚି ଯାଇଛନ୍ତି। କେନ୍ଦ୍ରମନ୍ତ୍ରୀ ପହଞ୍ଚିଛନ୍ତି, ମାଆଙ୍କୁ ଦର୍ଶନ କରିବେ। ଯେହେତୁ ପୂଜାର ସମୟ, ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଛନ୍ତି। କେନ୍ଦ୍ରମନ୍ତ୍ରୀ ମାଆଙ୍କୁ ଦର୍ଶନ କରିବେ, ଖୁବ୍ ଶୀଘ୍ର ଭିତରକୁ ସେ ପ୍ରବେଶ କରିବେ। ପରେ ଯଦି ଦେଖିବା ବଡ଼ବଜାର ସ୍ଥିତ କୃଷ୍ଣାପଡ଼ାରେ ଭାଇ ଜିଉଁତିଆ ପର୍ବରେ କେନ୍ଦ୍ରମନ୍ତ୍ରୀ ସାମିଲ ହେବେ, କିନ୍ତୁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ସମ୍ବଲପୁରରେ ପହଞ୍ଚି ଯାଇଛନ୍ତି ମୋଟାମୋଟି ଭାବେ କହିବା, ଏବଂ ସମସ୍ତେ ତାଙ୍କୁ ପାଛୋଡ଼ି ନେଇଛନ୍ତି। ଇଏ ସମଲେଶ୍ୱରୀଙ୍କ ମନ୍ଦିର ଭିତରକୁ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ସଦାଶୟଙ୍କ ଚିତ୍ର, ମା ସମଲେଶ୍ୱରୀଙ୍କ ମନ୍ଦିରରୁ ସଦାଶୟଙ୍କ ଲାଇଭ ପ୍ରଦୀପ୍ତ ମଧ୍ୟ ଆମର ପ୍ରତିନିଧି ସେଠାରେ ଲଗାତାର ଭାବରେ ଅଛନ୍ତି। ପ୍ରଦୀପ୍ତ, ଆମେ ଦେଖିପାରୁଛୁ ଭିଜୁଆଲ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ପ୍ରଦୀପ୍ତ, ମାଆଙ୍କୁ ଦର୍ଶନ କରିବା ପରେ ଆମେ ଦେଖୁଥିଲୁ ବା ମୁଁ ଯେମିତି କି ସମୟ ପୂର୍ବରୁ କହୁଥିଲି ଯେ ଆଜି ଦିନ ତମାମରେ ଆଜି କେନ୍ଦ୍ରମନ୍ତ୍ରୀଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ପ୍ରଦୀପ୍ତ, କେନ୍ଦ୍ରମନ୍ତ୍ରୀଙ୍କର ନେକ୍ସଟ କାର୍ଯ୍ୟକ୍ରମ କ'ଣ ରହିଛି? ମାଆଙ୍କୁ ଦର୍ଶନ କରିସାରିବା ପରେ ସେ କେଉଁଠାକୁ ଯିବେ? ଆଉ ପୁରା ବିସ୍ତୃତ ଭାବେ ଆମେ ଜାଣିବା ଆଜି ଟୋଟାଲି ଦିନ ତମାମରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଯଦିଓ ସନ୍ଧ୍ୟା ସମୟରେ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ରହିଛି ବିଶେଷ କରି ମାଙ୍କ ଦର୍ଶନ କରିବା ପରେ ସେ ଦୁର୍ଗା ପୂଜାରେ ଯେଉଁ ସାମିଲ ହେବେ ଯମୁନା କିରାରେ। ନିଶ୍ଚିତ ଭାବରେ ନିବେଦିତା, ବର୍ତ୍ତମାନ ତ ଦୃଶ୍ୟ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ମା ସମଲେଇଙ୍କ ମନ୍ଦିରରେ ପହଞ୍ଚି ସାରିଛନ୍ତି। ଏଠାରେ ସେ ଆଜି ମାଆଙ୍କର ଆଶୀର୍ବାଦ ନେବେ, ମାଆଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଦର୍ଶନ କରିବେ। ତା ପରବର୍ତ୍ତୀ ସମୟରେ ଆପଣ ଯାହା କହୁଥିଲେ ସେ ଆଜି ଭାଇ ଜୁନ୍ତିଆ କାର୍ଯ୍ୟକ୍ରମରେ ମଧ୍ୟ ଆଜି ଯୋଗ ଦେବେ। ଏହି ବଡ଼ବଜାର, ସମ୍ବଲପୁରର ବଡ଼ବଜାର ନିକଟରେ ସେଥିପାଇଁ ବ୍ୟବସ୍ଥା ରହିଛି ଏବଂ ସେଠାରେ ସେ ଯୋଗ ଦେବା ପରେ ସେ ସିଧାସଳଖ ବାହାରିଯିବେ ରେଙ୍ଗାଳି ବ୍ଲକର ଖିଣ୍ଡା ଗାଁକୁ। ସେଇ ରେଙ୍ଗାଳି ବ୍ଲକର ଖିଣ୍ଡା ଗାଁରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯେଉଁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଦେଶ ସାରା ଚାଲିଛି, ଆଜି ଖିଣ୍ଡା ଗାଁରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବେ ଏବଂ ସେଠାରେ ଆପଣ ଜାଣିଥିବେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯେମିତି ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ଏବଂ ବୀର ଶହୀଦମାନଙ୍କର ଜନ୍ମସ୍ଥାନରୁ ପବିତ୍ର ମାଟି ସଂଗ୍ରହ କରାଯାଏ, ସେଇ ମାଟି ମଧ୍ୟ ସେଠି ସଂଗ୍ରହ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।